आज सारा देश में आरंभ हो टीका उत्सव आज 14 तारीख जाए चलो टीका उत्सव कोरोना नियंत्रण पर सारा देश में टीका उत्सव आयोजन ओडिशा पाखरे एबे 3,30,000 टीका रही दैनिक 3,00,000 टीकाकरण पर राज्य प्रस्तुत होन्द्र को 25,00,000 टीका मगा जाता बेले गतल पहुंची मात्र 2,50,000 टीका इतिमध्य राज्य को 42,71,870 कोविशील्ड टीका एवं 3,36,780 कोवैक्सीन टीका आसी भुवनेश्वर से टीका उत्सव पर सबू प्रस्तुति हो राजधानी 40 केन्द्र में टीकाकरण हो आज सारा देश में आरंभ हो टीका उत्सव आज 14 तारीख जाए चलो टीका उत्सव एवं यह टीका उत्सव में किभ भाव जनसाधारण सामिल होते से नहीं समस्त प्रकार प्रस्तुति लक्ष्य रही अधिक टीकाकरण कोरोना नियंत्रण पर सारा देश में यह टीका उत्सव आयोजन ओडिशा पाखरे एवं 3,30,000 टीका रही दैनिक 3,00,000 टीकाकरण पर राज्य प्रस्तुत होन्द्र को 25,00,000 टीका मगा जाता बेले गतल पहुंची मात्र 2,50,000 टीका इतिमध्य राज्य को 42,71,870 कोविशील्ड टीका एवं 3,36,770 कोवैक्सीन टीका आसी भुवनेश्वर से टीका उत्सव पर गोटे प्रकार प्रस्तुति समस्त कर राजधानी 40 केन्द्र में टीकाकरण हो तथ्य जहाँ रही तेणु यह टीका उत्सव में जनसाधारण किभ भाव सामिल होते से नहीं प्रस्तुति अधिक टीकाकरण किभ भाव से नहीं व्यवस्था रही तेणु टीका उत्सव को आयोजन टीका उत्सव में सारा देश में आयोजन कोरोना नियंत्रण पर सारा देश में टीका उत्सव कर 4 नंबर गोष्ठी स्वास्थ्य केन्द्र में आम प्रतिनिधि रश्मिता दास रही सीधासख अधिक तथ्य देवाई रश्मिता किभली देखुं बर्तमान सेठाकर दृश्य आपण कारण आज टीका उत्सव आरंभ कर समस्त को टीकाकरण होदी टीकाकरण में जनसाधारण अधिक भाव सामिल हो पारे एने व्यवस्था कर प्रस्तुति कर दृश्य कौन देखुं सेठाकर रश्मिता निश्चित भाव प्रियंका जेहेतु आज टीका उत्सव आरंभ हो 11 तारीख रु 14 तारीख पर्यंत टीका उत्सव हो मैसे अधिकांश अधिकांश लोके जो माने एलिजिबल अच्छा से टीका दबापे आपन देखी पार्टी मो पचपटे वर्तमान ए केन्द्र रे लोकंकर लाइन रही लोके आसी टीका नबापे जो 45 वर्ष रु ऊर्ध वयस्क लोक माने आसी टीका नबापे एवं आज हूँ रविवार प्राय देखा जाए जे टीका केन्द्र गुड़िक बंद रखा जाए था किंतु जेहेतु टीका उत्सव आरंभ हो आज केन्द्र खोला रही जहाँ बीएमसी पक्ष टार्गेट रही दिनक 10,000 ऊर्ध टीका दबार टार्गेट रखा जाए विभिन्न जगार लोक आसुचार केन्द्र को आसिक टीका दौरान आपड़ी मुझे कह वर्तमान भुवनेश्वर यही केन्द्र विशेषकर प्राय सब जगह 260 पर्यटन टीका दबार व्यवस्था रही कि 400-500 पर्यटन लोक आसिले टीका नहीं पारे तेज 14 दिन ये 4 दिन भितर अधिक रु अधिक केमी टीकाकरण व्यवस्था करा जाए आम लोक पचार से आज आसी रजिस्ट्रेशन करेंगे पूर्वर अनेक लोक ये रजिस्ट्रेशन करे रविवार दिन बंद रही था आज कि टीका उत्सव आरंभ होने से नहीं कि पचार लोक सर आज टीका उत्सव आरंभ हो अधिक रु अधिक लोक टीका निहंतु रविवार दिन केन्द्र गुड़िक बंद रही था कि आज जेहतु टीका उत्सव से आरंभ होद्यम उत्सव अधिकांश लोक प्राय मैक्सीम लोक टीकाकरण हो पाए किंतु ये मेन वैक्सीन अवेलेबिलिटी रोनी गत काली आसलु ये फेरीगलु 9 नंबर जाइलु से फेरिलु तेणुक वैक्सीन अवेलेबिलिटी उपर निर्भर करती टीकाकरण उत्सव कर वैक्सीन अवेलेबिलिटी दरकार वैक्सीन अवेलेबिलिटी अधिक रु अधिक वैक्सीन आवश्यकता रही सर टीकाकरण को लेकिन टीका उत्सव टीकाकरण उत्सव आरंभ होती देखुं आज 4 दिन पर्यंत मैसीव टीका दान कर हाँ आम तो ठीक समय 8 आसी पहुँचीलु कि टीका कौन नाला स्टाफ भी आसट्रे आरंभ हो नौ सर आरंभ कर 9 पूर्व आरंभ कर 8 4 दिन भाव अधिकांश लोक मैंने टीका नहीं हाँ हाँ निश्चित
ନେଇଯିବେ। ପ୍ରିୟଙ୍କା ଦେଖୁଛନ୍ତି ବର୍ତ୍ତମାନ ଏଠି ଯୋଉ ପ୍ରକାର ଲୋକଙ୍କର ଲାଇନ ରହିଛି, ବୟସ୍କ ଲୋକ ଆସିଛନ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆସିଛନ୍ତି ଏବଂ ଟିକା ନେବାର ଆଶା ରହିଛି। ମଝିରେ କିଛି ଅସୁବିଧା ମଧ୍ୟ ରହିଥିଲା, କିନ୍ତୁ ଯାହା ଆମେ ବିଏମ୍ସି ପକ୍ଷରୁ ତଥ୍ୟ ସଂଗ୍ରହ କରିଥିଲୁ, ବର୍ତ୍ତମାନ ବିଏମ୍ସି ପକ୍ଷରେ କୋଭ୍ୟାକ୍ସିନ୍କୁ ନେଇକି ମହଜୁଦ ଅଛି, ସମସ୍ତ ଟିକା ମଧ୍ୟ ମହଜୁଦ ଅଛି। ଭିତରେ ଏବେ ଟିକାକରଣ ଚାଲିଛି, ଏଠି ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଏଠି ଟିକାକରଣ କରାଯାଉଛି। ଭାଇନା ଏଠି ଯେଉଁ ଲୋକ ଆସୁଛନ୍ତି କହୁଛନ୍ତି କାଲି ଆସିଥିଲେ ଭ୍ୟାକ୍ସିନ୍ ନଥିଲା, କିନ୍ତୁ ଆଜି ଉପଲବ୍ଧ ଅଛି ସବୁ ଟିକା ପାଇପାରିବେ? ଆଜି ସମସ୍ତେ ଯେଉଁମାନେ ଆସିବେ ସମସ୍ତେ, କେହି ଆଜି ଫେରିକି ଯିବେନି, ସମସ୍ତେ ଆଜି ଭ୍ୟାକ୍ସିନ୍ ନେଇକି ଯିବେ। ତଥାପି କେତେ ଜଣଙ୍କ ପାଇଁ ଆଜି କେନ୍ଦ୍ରରେ ରହିଛି ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା? ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା ତ ଆମର 240 ରହୁଛି, ଆମେ ତ କାହାକୁ ଫେରିବା ପାଇଁ ଚାହିଁବୁନି, ତଥାପି ଆମେ 300-400 କଭର୍ କଲା ଭଳିଆ ଆମର ଅଛି କାପାସିଟି, ଆମେ କରିପାରିବୁ ଆଜି, କାହାକୁ ଫେରେଇବୁନି ଆଜି। ଟିକା ଉତ୍ସବକୁ ନେଇକି 4 ଦିନ ଭାବୁଛନ୍ତି ଯଥେଷ୍ଟ ପରିମାଣରେ ଟିକା ମଧ୍ୟ ଉପଲବ୍ଧ? ଆଜ୍ଞା, ଯଥେଷ୍ଟ ପରିମାଣରେ ଟିକା ଉପଲବ୍ଧ ଅଛି, ଆମେ ସମସ୍ତଙ୍କୁ ଦେଇକି ଟିକା ଛାଡ଼ିବୁ, କାହାକୁ ଫେରେଇବୁ ନାହିଁ। ପ୍ରିୟଙ୍କା ବର୍ତ୍ତମାନ ଆମେ ଯେଉଁ କେନ୍ଦ୍ରରେ ଅଛୁ ଏଠି ବର୍ତ୍ତମାନ ଟିକା ଦିଆଯାଉଛି ଲୋକଙ୍କୁ, ଏବଂ ଏଇ ଜାଗାରେ ଯାହା କୁହାଯାଉଥିଲା 260 ପର୍ଯ୍ୟନ୍ତ ଟାର୍ଗେଟ ରହିଛି, କିନ୍ତୁ 300-400 ଆସିଥିବା ଲୋକଙ୍କୁ ମଧ୍ୟ ଟିକା ପ୍ରଦାନ କରାଯାଇପାରିବ। 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଟିକା ନେଉଛନ୍ତି ଲୋକେ, ନେଲା ପରେ ଏଠୁ ଅଧଘଣ୍ଟା ଯେମିତି ବସିବା କଥା ବସୁଛନ୍ତି, ଏବଂ ବିଏମ୍ସି ପକ୍ଷରୁ ଯାହା କୁହାଯାଇଥିଲା କୋଭ୍ୟାକ୍ସିନ୍ ପ୍ରଚୁର ମାତ୍ରାରେ ଏବେ ଉପଲବ୍ଧ ଅଛି ରାଜଧାନୀରେ, 40 ସେଣ୍ଟର କରାଯାଇଛି ଏବଂ ଏହି 40 ସେଣ୍ଟରରେ ସବୁ ଜାଗାରେ କୋଭ୍ୟାକ୍ସିନ୍ ପ୍ରଦାନ କରାଯାଇଛି, ଏବଂ ଯାହା ଆଶା ରହିଛି ଯେ ଦିନକୁ 10,000ରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ୍ ପ୍ରଦାନ କରାଯିବ, ଏବଂ ଭୁବନେଶ୍ୱରରେ ମଧ୍ୟ ଲୋକେ ଭ୍ୟାକ୍ସିନ୍ ନେଉଛନ୍ତି, ଅଧିକରୁ ଅଧିକ ଲୋକ ଭ୍ୟାକ୍ସିନ୍ ନେଉଛନ୍ତି, ଏବଂ ଯେତିକି ପରିମାଣରେ ରହିଛି କହିପାରିବା ଏଇ 4 ଦିନ ଭିତରେ ଅଧିକରୁ ଅଧିକ ଲୋକ ଆହୁରି ଆସିବେ ଏବଂ ଭ୍ୟାକ୍ସିନ୍ ନେବେ, ଯାହାକୁ ନେଇକି ଟିକା ଉତ୍ସବ ଆରମ୍ଭ ହୋଇଛି। ରବିବାର ମ୍ୟାଡ଼ାମ କେନ୍ଦ୍ରଟି ବନ୍ଦ ରହିଥାଏ, ଆଜି କିନ୍ତୁ ଖୋଲା ରହିଛି ଟିକା ଉତ୍ସବ? ଗତ ରବିବାର ବି ଆମର ଟିକା ଦିଆ ହେଉଥିଲା, ଏଇ ରବିବାର ବି ଆମର ଟିକା ଦିଆ ଚାଲିଛି। ଏବେ ଚାଲିଛି ଲୋକଙ୍କୁ ଟିକା ଯେତେ ଅଧିକରୁ ଅଧିକ ଦେଇପାରିବେ? ଆଜ୍ଞା, ଆମେ ତ ପର୍ ଡେ ଦେଉଛୁ 450-500-600 ବି କେଉଁ ଦିନ ଆମର ହେଇଯାଉଛି, ଆମକୁ ବହୁତ କଷ୍ଟ ହେଉଛି, ହେଲେ ବି ଆମେ ଦେଉଛୁ, କ'ଣ କରିବା? ଶୁଣୁଥିଲେ ଯେ ଲୋକ ଯେତିକି ଲୋକ ଏଠିକି ଆସୁଛନ୍ତି ପ୍ରାୟ ଅଧିକାଂଶ ଲୋକଙ୍କୁ ଟିକା ଦିଆଯାଉଛି ଏବଂ ଟିକା ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ କହିପାରିବା ଟିକା ଉତ୍ସବ ଯେହେତୁ ଆରମ୍ଭ ହୋଇଛି, ସମଗ୍ର ଦେଶରେ ଟିକା ଉତ୍ସବ ଆରମ୍ଭ ହୋଇଛି, ଭୁବନେଶ୍ୱର ଏବଂ ରାଜ୍ୟର ବିଭିନ୍ନ ଜାଗାରେ ମଧ୍ୟ ଟିକା ଉତ୍ସବ କରାଯାଉଛି, ବିଭିନ୍ନ ସେଣ୍ଟରରେ ଆଜିଠାରୁ ମ୍ୟାସିଭ୍ ଡ୍ରାଇଭ୍ ଆରମ୍ଭ ହୋଇଛି, ଏବଂ ଅଧିକାଂଶରୁ ଅଧିକାଂଶ ଲୋକଙ୍କୁ ଟିକା ଦିଆଯିବ, ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ ଅଧିକରୁ ଅଧିକ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ କେନ୍ଦ୍ରଗୁଡ଼ିକରେ ବ୍ୟବସ୍ଥା କରାଯାଇଛି, ଏବଂ ସବୁ କେନ୍ଦ୍ରରେ ବର୍ତ୍ତମାନ ଯେଉଁ କହିବା ଭୁବନେଶ୍ୱରରେ କୋଭ୍ୟାକ୍ସିନ୍ ଅଛି ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକରେ କୋଭିସିଲ୍ଡ ପ୍ରଦାନ କରାଯାଇଛି। ଗତକାଲି ମଧ୍ୟ 250,000 କୋଭିସିଲ୍ଡ ଭ୍ୟାକ୍ସିନ୍ ଆସିକି ପହଞ୍ଚିଛି, ଏବଂ ପ୍ରାୟ ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରଦାନ କରାଯାଇଛି କୋଭିସିଲ୍ଡ ପ୍ରଦାନ କରାଯାଇଛି। ତ କହିପାରିବା ଏଇ ଯେଉଁ ଡ୍ରାଇଭ୍ 4 ଦିନ ପର୍ଯ୍ୟନ୍ତ ଯେଉଁ ଟିକା ଉତ୍ସବ ପାଳନ କରାଯିବ ଏହାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି, ଅଧିକାଂଶରୁ ଅଧିକାଂଶ ଲୋକେ ଟିକା ନେବେ ଏବଂ ଭ୍ୟାକ୍ସିନ୍ ନେଇକି ନିଜକୁ ସୁରକ୍ଷିତ ରଖିପାରିବେ, କିନ୍ତୁ କହିପାରିବା ଭ୍ୟାକ୍ସିନ୍ ନେବା ପରେ ମଧ୍ୟ ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ସାନିଟାଇଜର ବା ହାତକୁ ବାରମ୍ବାର ଧୋଇବା ନିହାତି ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାରଣ ଭ୍ୟାକ୍ସିନ୍ ନେବାର ବି 1 ମାସ ପର୍ଯ୍ୟନ୍ତ କୋଭିଡ୍ ହେବାର ଚାନ୍ସେସ୍ ରହୁଛି। ଆମକୁ କିଛିଟା ସଚେତନ ହୋଇ ରହିବା ଆବଶ୍ୟକତା ହୋଇପଡ଼ୁଛି, ଯେଭଳି ଆପଣ ମଧ୍ୟ କହୁଛନ୍ତି ମାସ୍କ ପିନ୍ଧିବା ଇଏ ଆମ ପାଇଁ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।